ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଚିକେନ୍ ପକୋଡ଼ାରୁ। ମୁଁ ଫାଷ୍ଟ ଚିକେନକୁ ଭଲ ଭାବରେ ଧୋଇ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ବାଟିକି ଭଲ ଭାବରେ ଗୋଳେଇକି ରଖିନେଇଛି। ଏବେ ସେଥିରେ ଗୋଟେ ଅଣ୍ଡାକୁ ପକେଇ ନେବା, କାହିଁକିନା ଅଣ୍ଡା ପକାଇବା ଦ୍ୱାରା ପକୋଡ଼ାଟି ବହୁତ ଭଲ ଲାଗିଥାଏ। ଏବଂ ଏବେ ତାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେବା ପରେ ଏବେ ସେଥିରେ ଚିକେନ୍ ମସଲାକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ଆମେ ଟମାଟୋ ସସ୍କୁ ଟିକେ ପକାଇ ନେବା। ଟମାଟୋ ସସ୍ ପକାଇବା ଦ୍ୱାରା ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଆପଣଙ୍କ ଇଚ୍ଛା, ଆଉ ଯେଉଁ ସସ୍ ବି ପକାଇବା ଚାହେଁ ପକାଇବେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏହାପରେ କର୍ଣ୍ଣଫ୍ଲୋର୍କୁ ପକାଇକି ଚିକେନ୍କୁ ଭଲ ଭାବରେ ତାକୁ ଗୋଳାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଭଲରେ ଗୋଳାଇ ନେବେ, ଯେମିତି କର୍ଣ୍ଣଫ୍ଲୋର୍ଟା ଚିକେନ୍ ସହିତ ଭାବରେ ମିଶିଯିବ। ଚିକେନ୍ଟା ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ଆମେ କିଛି ଫୁଡ଼୍ କଲର୍କୁ ପକାଇଦେବା। ଦେଖନ୍ତୁ, ଆମ ଚିକେନ୍ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଏବେ ତାକୁ ମ୍ୟାରିନେଟ୍ ପାଇଁ କିଛି ସମୟ ରଖିନେବା। 5ରୁ 10 ମିନିଟ୍ ତାକୁ ରଖିନେବା, ଦେନ୍ ଦେଖିବା। ମ୍ୟାରିନେଟ୍ ହେବା ଭିତରେ ଆମେ ଏବେ ଚୁଲିରେ କରେଇକୁ ବସାଇ ନେବା ଏବଂ ସେଥିରେ ତେଲ ଢାଳିବା। ତେଲ ଗରମ ହେବା ଭିତରେ ମ୍ୟାରିନେଟ୍ ପାଇଁ ରଖାଯାଇଥିବା ଚିକେନକୁ ପୁଣି ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖିପାରୁଥିବେ, ଆମର ତେଲ ମଧ୍ୟ ଠିକ୍ ଭାବେ ତାତି ଯାଇଛି। ଏବେ ଆମେ ଚିକେନକୁ ପକାଇବା। ଏଇଭଳି ଭାବେ ଗୋଟେ ଗୋଟେ କରି ପକାଇବେ। ଦେଖନ୍ତୁ, ଆମ ଚିକେନ ପକୋଡ଼ାଟା ଏବେ କେମିତି ହେଉଛି। ଦେଖନ୍ତୁ, ଫାଇନାଲି ଆମ ଚିକେନ ପକୋଡ଼ା ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। ତାକୁ ପ୍ଲେଟ୍ରେ ତାକୁ ସଜେଇ ଦେବା, ଯେମିତି ସେ ନୂଆ ବୋହୂ। ଚିକେନ ପକୋଡ଼ା ଗୁଡ଼ିକୁ ପ୍ଲେଟ୍ରେ ସଜେଇ ନେଉଛି। ଚିକେନ ପକୋଡ଼ାରେ ଆମେ ଚାଟ୍ ମସଲା ପକାଇବା ଦ୍ୱାରା ତା'ର ଟେଷ୍ଟ ଆହୁରି ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଚାଟ୍ ମସଲା ପକାଇ ଥରେ କେବେ ଟେଷ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ। ସୁନ୍ଦର ସୁନ୍ଦର ନାଲିଆ ହାର୍ଟ କରି ବୋଲି ଭାବୁଥିଲି ଯେ କ'ଣ ହେବ, ମୋର ଯେଉଁ ଭଙ୍ଗା ହୃଦୟ, ସେ ହାର୍ଟଟା ସବୁ ଏପଟ ସେପଟ ହେଇଗଲା। ଆପଣ ତ ଦେଖିପାରୁଥିବେ। ଛାଡ଼ନ୍ତୁ, ହାର୍ଟ ଯାହା ହେଉଛି ହଉ, ଆମ ଚିକେନ ପକୋଡ଼ା ତ ପୁରା ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ତାକୁ ଟେଷ୍ଟ କରି ଦେଖିବା। ଦେଖନ୍ତୁ, ଚିକେନଟା ତ ବହୁତ କ୍ରିସ୍ପି ଥିଲା, ଭଲ ବି ଲାଗୁଥିଲା। ତା ସହିତ ଟିକେ ପିଆଜ ଟିକେ ନ ଲଗେଇ ଖାଇଲେ ତ ଭଲ ଲାଗିବନି। ୱାଓ, ସତରେ ଚିକେନ ପକୋଡ଼ା ବହୁତ ଟେଷ୍ଟି। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେମିତି ଲାଗିଲା, ଆପଣ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।